ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ପାମ୍ପଡ଼ ତରକାରୀ କରି ଦେଖାଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ମୁଁ ତା ପାଇଁ ଦୁଇଟା ଆଳୁକୁ ସିଝାଇକି ନେଇଛି। ଏଠି ମୁଁ ଦୁଇଟା ପାମ୍ପଡ଼ ନେଇଛି। ଏଥର ଆଳୁର ଚୋପା ଛୁଆ ମୁଁ ଛଡ଼େଇ ନେଉଛି। ଦେଖନ୍ତୁ, ଆଳୁର ଚୋପା ଯାକ ମୁଁ ଛଡ଼େଇ ନେଲି। ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ମୁଁ କାଟି ନେଉଛି। ଆଳୁ ଯାକ ମୁଁ କାଟି ନେଲି। ଏଥିରେ ମୁଁ ସାମାନ୍ୟ ଲୁଣ ଟିକେ ଗୋଳେଇ ନେଉଛି। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ଗୋଟେ ବସାଇ ନେଇଛି। କଡ଼େଇଟା ବି ଗରମ ହୋଇଗଲାଣି। ମୁଁ କିଛି ତେଲ ନେଇ ନେଉଛି, 3-4 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍। ତେଲଟା ବି ଗରମ ହୋଇଗଲାଣି। ପାମ୍ପଡ଼ ଯାକ ମୁଁ ଭାଜି ନେଉଛି ଏଭଳି ଭାବରେ। ସେଇ ତେଲରେ ଆଳୁ ଯାକ ମୁଁ ଭାଜି ନେବି, ଟିକେ ହାଲକାରେ ଭାଜିବି। ଆଳୁ ଭଜା ବି ଆମର ହେଇଗଲାଣି। ତାକୁ ଗୋଟେ ପ୍ଲେଟରେ ମୁଁ ବାହାର କରି ଆଣୁଛି। ସେଇ କଡ଼େଇରେ ମୁଁ ଆଉ କିଛି ଟିକେ ତେଲ ନେଲିନି। ଏଠି ମୁଁ ଅଳ୍ପ ଟିକେ ହେଙ୍ଗୁ ପକାଇ ନେଉଛି। ଗୋଟେ ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଏଠି ମୁଁ ଗୋଟେ ଟେବୁଲ ସ୍ପୁନ୍ରୁ କମ୍ ଲଙ୍କା ପାଉଡ଼ର, ତାକୁ ଟିକେ ପାଣିରେ ଗୋଳେଇକି ରଖିଥିଲି, ତାକୁ ବି ପକାଇ ନେଲି। ଅଧ ଟେବୁଲ ସ୍ପୁନ୍ ଜିରା ପାଉଡ଼ର ପକାଇଲି। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଉ ଟିକେ ହଳଦୀ ପାଉଡ଼ର ଅଧ ଟେବୁଲ ସ୍ପୁନ୍ ପକାଇଲି ଏବଂ ମସଲାଟାକୁ ମୁଁ ଭଲ ଭାବରେ ଟିକେ କଷିବି ତେଲଟା ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ବି ଆମର ତେଲ ଛାଡ଼ିଗଲାଣି। ଏଥର ଆଳୁ ଯାକ ମୁଁ ପକାଇ ନେବି ଏବଂ ଭଲ ଭାବରେ ଟିକେ କଷି ନେବି। ଦେଖନ୍ତୁ, ଆଳୁ କଷାଟା ବି ଆମର ହୋଇଗଲାଣି। ଏବେ ମୁଁ ଦେଢ଼ କିନା ପାଣି ନେଇ ନେଉଛି ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇକିରି ତାକୁ ଫୁଟିବା ପର୍ଯ୍ୟନ୍ତ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତରକାରୀ ବି ଆମର ଫୁଟିବା ଆରମ୍ଭ କଲାଣି, ଆଉ ଅଳ୍ପ ସମୟ ହେବ। ଏଥର ପାମ୍ପଡ଼ ଯାକ ମୁଁ ପକାଇ ନେବି ତରକାରୀରେ। ଟିକେ ଗୋଳେଇ ନେଉଛି। ଅଧ ଟେବୁଲ ସ୍ପୁନ୍ରୁ କମ୍ ଟିକେ ମୁଁ ଗରମ ମସଲା ପକାଇ ନେଉଛି ଉପରେ। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବି। ତରକାରୀ ବି ଆମର ହେଇ ଆସିଲାଣି। ଏଥର ତାକୁ ବନ୍ଦ କରିଦେଉଛି ଏବଂ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣୁଛି। ଦେଖନ୍ତୁ, ଏ ଆମର ହେଇଗଲାଣି ଆଳୁ ପାମ୍ପଡ଼ ତରକାରୀ ବିନା ପିଆଜ ରସୁଣରେ। ଏଥର ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ଆଳୁ ପାମ୍ପଡ଼ ତରକାରୀ।